ଆଜି ମୁଁ ନେଇ ଆସିଛି ଏକଦମ ନ୍ୟୁ ୱେରେ ଆନ୍ଧ୍ରା ଷ୍ଟାଇଲ୍ କୁନ୍ଦୁରୁ ଫ୍ରାଏ ରେସିପି। ତେବେ ଚାଲନ୍ତୁ, ୱିଦାଉଟ୍ ଏନି ଡିଲେ ଆଜିର ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, welcome to ରସୋଇରୁ ରାସ୍ତା। ଏବେ ଗୋଟିଏ ପ୍ୟାନ୍ରେ ବିରି ଜାଇ, ଗୋଟା ଧନିଆ, ଚଣା ଜାଇ, ଶୁଖିଲା ଲାଲ ମରିଚ ଆଉ ଜିରାକୁ ଆଡ଼୍ କରିବା। ଏବେ ଏସବୁକୁ ଭଲ ଭାବରେ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 2 ମିନିଟ୍ ଯାଏଁ ଡ୍ରାଏ ରୋଷ୍ଟ କରିନେବା। ଏବେ ଏଥିରେ କଟା ହୋଇଥିବା ନଡ଼ିଆକୁ ଆଡ଼୍ କରିବା। ନଡ଼ିଆକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆକୁ ମଧ୍ୟ ରୋଷ୍ଟ କରିନେବା। ଏବେ ଏସବୁକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁକିଛି ଥଣ୍ଡା ହେଇସାରିବ, ତାପରେ ହିଁ ଆକୁ ଆମେ ମିକ୍ସିଂ ବାଉଲ୍କୁ ଆଡ଼୍ କରିବା। ତାପରେ 5ରୁ 6 ରସୁଣ କୋଳ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ଏଇଭଳି ଭାବରେ ସ୍ମୁଥ୍ ପାଉଡ଼ର ବନେଇବା। ଏବେ ସେମ୍ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ପିନଟ୍କୁ ଏଇଭଳି ଭାବରେ ରୋଷ୍ଟ କରିନେବା ଆଉ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ୟାନ୍ରେ ଜିରା, ସୋରିଷ ଆଉ ବିରି ଜାଇକୁ ଆଡ଼୍ କରିବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କିଛି ଭୃସଙ୍ଗ ପତ୍ର ଆଉ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରୋଷ୍ଟ କରିନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଏଥିରେ କଟା ହୋଇଥିବା କୁନ୍ଦୁରୁକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କୁନ୍ଦୁରୁକୁ ରାଉଣ୍ଡ ସେପ୍ରେ କାଟି ନେଇଛି। ଆପଣ ଯଦି ଚାହିଁବେ, ଲମ୍ବା ଆକାରରେ ମଧ୍ୟ କାଟିପାରିବେ। ଏବେ ଏଥିରେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ମୁଁ ହେଉଛି ଗଞ୍ଜାମରୁ, ତ ଆମ ଗଞ୍ଜାମ ପଟେ ୟାକୁ କହନ୍ତି କୁନ୍ଦୁରୁ। ଆପଣମାନେ କେଉଁ ସବୁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣଙ୍କ ଜିଲ୍ଲାରେ ୟାର ନାଁ କ'ଣ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ଦେଖନ୍ତୁ, ସବୁକିଛି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରି କୁନ୍ଦୁରୁକୁ ଲୁଣ ସହିତ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁକିଛି ଭଲ ଭାବରେ ମିକ୍ସ ହେଇସାରିଛି। ତାପରେ ରୋଷ୍ଟେଡ଼ ପିନଟ୍କୁ ଆଡ଼୍ କରି ୟାକୁ ମଧ୍ୟ ମିକ୍ସ କରିନେବା। ଏଇ ରେସିପିର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ ଏଥିରେ ଆଡ଼୍ କରିବା ମସଲା ପାଉଡ଼ରକୁ। ପାଉଡ଼ରକୁ ଆଡ଼୍ କରି ଏଇଭଳି ଭାବରେ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। କିଛି ସମୟ ପରେ ଦେଖିବେ, କୁନ୍ଦୁରୁ ଫ୍ରାଏର କଲର୍ ଚେଞ୍ଜ ହେଇସାରିଛି ଆଉ ଇଏ କମ୍ପ୍ଲିଟଲି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ଆନ୍ଧ୍ରା ଷ୍ଟାଇଲ୍ କୁନ୍ଦୁରୁ ଫ୍ରାଏ ରେଡ଼ି ହେଇସାରିଛି। ଆକୁ ଏବେ ଗରମା ଗରମ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, then do like, share and subscribe. ପୁଣି ଦେଖା ହେବ ଆଉ ଏକ ଟେଷ୍ଟି ରେସିପି ସହିତ। ସେହି ପର୍ଯ୍ୟନ୍ତ stay safe, stay healthy.